ପଚାଶ ବର୍ଷ ବୟସରେ କ୍ରିକେଟର ଭଗବାନ, ଚବିଶ ବର୍ଷର ଲମ୍ବା କ୍ୟାରିଅରରେ ଛଅଟି ବିଶ୍ୱକପ୍ ଖେଳିଥିବା ଖେଳାଳି, ଶହେ ଶତକ ହାସଲ କରିଥିବା ଏକମାତ୍ର ଅନ୍ତର୍ଜାତୀୟ ବ୍ୟାଟ୍ସମ୍ୟାନ୍, କ୍ରିକେଟ ଦୁନିଆର ଭଗବାନ ନାମରେ ପରିଚିତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଆଜି ହେଉଛି ଜନ୍ମଦିନ। ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା କମ୍ ଉଚ୍ଚତା ଥିବା ଏହି ଖେଳାଳି ନିଜ କ୍ୟାରିଅରରେ ଏତେ ବଡ଼ ବଡ଼ ରେକର୍ଡ କରିଛନ୍ତି ଯେ ଯାହା ବିଷୟରେ କେହି ଭାବିବା ମଧ୍ୟ ସ୍ୱପ୍ନ। କ୍ରିକେଟ ଦୁନିଆରେ ଚବିଶ ବର୍ଷ ପର୍ଯ୍ୟନ୍ତ ନିଜ ପତିଆରା ବିସ୍ତାର କରିଥିବା ମାଷ୍ଟର ବ୍ଲାଷ୍ଟର ଆଜି ଅଣଚାଶ ବର୍ଷ ବୟସରେ ପାଦ ଥାପିଛନ୍ତି। କ୍ରିକେଟରେ ସଚିନଙ୍କ ନାମ ହିଁ ଯଥେଷ୍ଟ। ସଚିନଙ୍କ ଶାନଦାର ପ୍ରଦର୍ଶନ ତାଙ୍କୁ ଫ୍ୟାନ୍ସଙ୍କ ହୃଦୟରେ ସ୍ଥାନ ଦେଇଥିଲା। ଭାରତୀୟ କ୍ରିକେଟର ନିର୍ବିବାଦୀୟ ରାଜା ଯଦି କେହି ହୁଅନ୍ତି, ତେବେ ସେ ହେଉଛନ୍ତି ସଚିନ ତେନ୍ଦୁଲକର। ସେ ହେଉଛନ୍ତି ଅଗଣିତ କ୍ରିକେଟ ପ୍ରେମୀଙ୍କ ଆବେଗ। 1973 ମସିହା ଆଜିର ଦିନରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସଚିନ। ମୁମ୍ବାଇ ସହରରେ ଜନ୍ମ ନେଇଥିବା ସଚିନ 1999 ମସିହାରେ ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିଅର ଆରମ୍ଭ କରିଥିଲେ। ପ୍ରଥମ ମ୍ୟାଚ୍ ସେ ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ଚବିଶ ବର୍ଷର ଲମ୍ବା କ୍ରିକେଟ କ୍ୟାରିଅରରେ ସେ 6ଟି ବିଶ୍ୱକପ୍ ଖେଳିଥିଲେ। 24 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିଅରରେ ସେ 200ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 463ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ କ୍ୟାରିଅରରେ ସେ 15,921 ରନ୍ କରିଥିବା ବେଳେ ଦିନିକିଆ କ୍ରିକେଟରେ ବିଶ୍ୱରେ ସର୍ବାଧିକ 18,426 ରନ୍ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟର ଏକମାତ୍ର ବ୍ୟାଟ୍ସମ୍ୟାନ୍ ଭାବରେ ସେ 100ଟି ଶତକ ମଧ୍ୟ ହାସଲ କରିଛନ୍ତି। 164ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। 6ଟି ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି ସେ। ତାଙ୍କର ବେଷ୍ଟ ସ୍କୋର ରହିଛି 248 ନଟ୍ ଆଉଟ୍। 2012 ମସିହାରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ବିପକ୍ଷରେ ସେ 100ତମ ଶତକ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।